ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି ସୋୟାବିନ୍ ବା ମିଲ୍ ମେକର ଗୋଟେ ରେସିପି, ଯେଉଁଟା ଖାଇବାକୁ ତ ବହୁତ ବଢ଼ିଆ ଲାଗିଥାଏ, ହେଲେ ଏଇଟା ତିଆରି କରିବା ସେତିକି ସହଜ। ଆପଣ ବହୁତ ସହଜରେ ବହୁତ ହି କମ୍ ଜିନିଷରେ ଏଇଟା ତିଆରି କରିପାରିବେ, ଆଉ ଏଇଟାକୁ ରୁଟି, ବ୍ରେଡ୍, ପରଟା ବା ଭାତ ଏସବୁଥିରେ ଲଗେଇ ଖାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ଆଜି ଆମେ ଏଇଠି ତିଆରି କରୁଛେ ସୋୟାବିନ୍ କିମା। ସେଥିପାଇଁ ଏଇଠି ମୁଁ ନେଇଛି ଗୋଟେ ବଡ଼ କପ୍ର ସୋୟାବିନ୍। ଏଇଠି ଆପଣ ଛୋଟ ବଡ଼ ଯେକୌଣସି ଟାଇପ୍ର ସୋୟାବିନ୍ ୟୁଜ୍ କରିପାରିବେ। ତାପରେ ଏଠି ନେଇଛି ଗୋଟେ କପ୍ର ଗ୍ରୀନ୍ ମଟର, ଏଠି ଫ୍ରୋଜନ୍ ନେଇଛି, ଆପଣ ଚାହିଁଲେ ଫ୍ରେଶ୍ ମଟର ବି ନେଇପାରିବେ। ତାପରେ ଆମକୁ ମସଲା ଦରକାର, ଯେମିତିକି ଆମର ବଟା ମସଲା। ସେଥିପାଇଁ ଏଇଠି ନେଇଛି 2 ଇଞ୍ଚ ଭଳି ଅଦା, ଆଉ କିଛି ରସୁଣକୁ ଏମିତି ଚୋପା ଛଡ଼େଇ ନେଇଛି, ଗୋଟେ କଞ୍ଚା ଲଙ୍କା, ଆପଣ ନିଜ ଟେଷ୍ଟ ହିସାବରେ ଅଧିକ ନେଇପାରିବେ। ଅଳ୍ପ ଟିକେ ଅଦାକୁ ମୁଁ ଏମିତି ସରୁ ଲମ୍ବା ଲମ୍ବା କରି କାଟିକି ରଖିଛି। ତାପରେ କିଛି ଧନିଆ ପତ୍ର ଏଇଠି କାଟିକି ନେଇଛି। ତାପରେ ଆମକୁ ଦରକାର 2ଟା ପିଆଜ, ଏଠି ମିଡ଼ିୟମ୍ ସାଇଜ୍ର ଅଛି। ତାପରେ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଆଉ ନେଇଛି ଗୋଟେ କପ୍ର ଦହି। ଏଇଠି ବେଶୀ ଖଟା ଦହି ନାହିଁ, ଫ୍ରେଶ୍ ଦହି ଅଛି। ତ ବାସ୍ ଏତିକି। ତାପରେ ଆମେ ମସଲାଟା ବାଟିକି ରେଡ଼ି କରିବା, ଯେମିତିକି ଆମର ରସୁଣ, ଅଦା, ଏଇଟାକୁ ଆମେ ବାଟିଦେବା ଆଉ ଭଲ ଭାବରେ ଆର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ ଆମର ଅଦା ରସୁଣ ପେଷ୍ଟ ହେଇଗଲା ରେଡ଼ି। ଏବେ ଆମେ ଯେଉଁ ଟମାଟୋ ନେଇଥିଲେ ସେଇଟାକୁ ମୁଁ କାଟି ନେଇଛି, ଆଉ ଟମାଟୋଟାକୁ ବି ଆମେ ଗ୍ରାଇଣ୍ଡ କରିକି ତାର ଗୋଟେ ପ୍ୟୁରେ ବନେଇ ନେବା। ଦେଖନ୍ତୁ ତାପରେ ଆମେ କିଛି ପାଣି ଗରମ କରିବା। ସେଇ ପାଣିରେ ଆମକୁ ନେଇଥିବା ସୋୟାବିନ୍କୁ ଭଲ ଭାବରେ ସିଝେଇବାର ଅଛି। 4-5 ମିନିଟ୍ ଏଇ ଗରମ ପାଣିରେ ଆମେ ସୋୟାବିନ୍କୁ ଫୁଟିବାକୁ ଦେବା, ତାହେଲେ ଏଇଟା ଭଲ ଭାବରେ ସିଝିଯିବ। ଆଉ ଏଇଟା ଦେଖନ୍ତୁ 5 ମିନିଟ୍ ପରେ କେମିତି ଆମର ପୁରାପୁରି ଫୁଲି ଯାଇଛି, ସୋୟାବିନ୍ ଗୁଡ଼ା ଭଲ ଭାବରେ ସିଝି ଯାଇଛି। ଏବେ ଏଇଟାକୁ ଆମେ ଟିକେ ଥଣ୍ଡା କରିନେବା, ଆଉ ଥଣ୍ଡା କରିନେଲା ପରେ ହାତରେ ଏମିତି ଚିପୁଡ଼ି ନେବା, ତାହେଲେ ପାଣି ବାହାରିଯିବ। ତାପରେ ଏଇଟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ତ ଭଲ ଭାବରେ ଚିପୁଡ଼ିକି ପାଣି ଛଡ଼େଇ ନିଅନ୍ତୁ। ତାପରେ ଏଇଟାକୁ ବି ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ପୁରାପୁରି ପେଷ୍ଟ କରିବାନି, ଟିକେ ଖଦଡ଼ିଆ ରଖିକି ଏଇଟାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଯେମିତି ଆମର ଚିକେନ୍ ବା ମଟନ୍ର କିମା ହେଇଥାଏ, ସେହିପରି ଭାବରେ ଆମେ ସୋୟାବିନ୍ର କିମା ବନେଇ ନେଲେ। ଏବେ ଏଇଟାକୁ ମୁଁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର କରିନେଉଛି। ଏବେ ଆମେ ଯେଉଁ ସୋୟାବିନ୍କୁ ଗ୍ରାଇଣ୍ଡ କରିକି କିମା ବନେଇଲେ ସେଥିରେ ସବୁ ମସଲା ମସଲି ଦେବା। ଏବେ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ତାପରେ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି ଗୋଟେ ଛୋଟ ଚାମଚ ଭଳିଆ। ତାପରେ ଗୋଟେ ବଡ଼ ଚାମଚର ଦେଇଦେଉଛି ଧନିଆ ଗୁଣ୍ଡ। ସେମିତି ଗୋଟେ ବଡ଼ ଚାମଚର ଦେଇଦେବା ଏଇଠି ଜିରା ଗୁଣ୍ଡ। ଗୋଟେ ବଡ଼ ଚାମଚର ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡର ନେଇଛି, ଆମର ତରକାର କଲର୍ଟା ଭଲ ଆସିବ। ହାଫ୍ ଚାମଚ ଭଳିଆ ଗରମ ମସଲା। ତାପରେ ଦେଖନ୍ତୁ ଏଇଠି ମୁଁ ନେଇଛି ମିଟ୍ ମସଲା, ଯେଉଁଟା ଆମେ ମଟନ୍ ତରକାରୀ ତିଆରି କରିବା ପାଇଁ ୟୁଜ୍ କରିଥାଉ। ଏଇ ମିଟ୍ ମସଲା ପୁରାପୁରି ଭେଜ୍ ହେଇଥାଏ, ଜମା ବି ଏଇଟା ନନ୍ଭେଜ୍ ନୁହେଁ। ତ ସେଇଥିରୁ ଆମେ ଏଇଠି ଗୋଟେ ବଡ଼ ଚାମଚ ୟୁଜ୍ କରିବା। ତାପରେ ନେଇଥିବା ଦହିକୁ ଦେଇଦେବା, ଆଉ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ଏଠି ଆମେ ମଟନ୍ ମସଲା ୟୁଜ୍ କରିଛେ, ସେଥିପାଇଁ ଏଇ ଯେଉଁ ଆମର ସୋୟାବିନ୍ କିମା ବା ମିଲ୍ ମେକର୍ କିମାର ଫ୍ଲେଭରଟା ପୁରାପୁରି ମଟନ୍ ତରକାରୀ ଭଳି ହେଇଥାଏ ତରକାରୀ ତିଆରି କଲାବେଳେ। ଏବେ ମୁଁ ଗୋଟେ କଡ଼େଇ ଗରମ କରିକି ତେଲ ଦେଇଦେଉଛି। ଏଇଠି ପାଖାପାଖି 4ରୁ 5 ବଡ଼ ଚାମଚ ତେଲ ଦରକାର। ଦେଖନ୍ତୁ ତେଲଟା ଭଲ ଭାବେ ଗରମ ହେଇଗଲା ପରେ ଏଥିରେ ଆମେ ଗରମ ମସଲା ଦେବା, ଯେମିତିକି ଡାଲଚିନି, ଗୁଜୁରାତି ଆଉ ଗୋଟେ ତେଜପତ୍ର। ଟିକେ ଫୁଟିଗଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ପିଆଜ। ଯେଉଁ 2ଟା ପିଆଜ ନେଇଥିଲେ ସେଇଟାକୁ ମୁଁ କାଟିକି ପୁରାପୁରି ଚୁନ ଚୁନ କରି କାଟି ନେଇଛି। ଏବେ ଆମେ ଏଇ ତେଲରେ ସେଇଟାକୁ ଭଲ ଭାବରେ ଭାଜିବା, ଯେମିତିକି ଆମର ପିଆଜଟା ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି ସେ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଆମର ପିଆଜଟା କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି ଏଇଠି। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ଅଦା ରସୁଣ ପେଷ୍ଟ, ସେଇଥିରୁ ଆମେ ଦେଇଦେବା ପାଖାପାଖି 2 ବଡ଼ ଚାମଚ। ଆଉ ଏଇ ଅଦା ରସୁଣ ପେଷ୍ଟକୁ ବି ପିଆଜରେ ଭଲ ଭାବରେ ମିଶାଇ ନେବା, ଆଉ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଳ୍ପ ଟିକେ କଷି ନେବା। ଏଇ ମସଲାରେ ଆମେ ଅଳ୍ପ ଟିକେ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇପାରିବା। ଏଥିରେ ଆମର ତରକାରୀର କଲର୍ଟା ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ ଏଇ ମସଲାରେ ମୁଁ ଗୋଳେଇ ନେଉଛି। ମସଲା ଭଲ ଭାବରେ କଷି ହେଇଗଲା ପରେ ବାଟିକି ରଖିଥିବା ଟମାଟୋର ପ୍ୟୁରି ଦେଇଦେବା ଆଉ ସେଇଟାକୁ ବି ଗୋଳେଇକି ଅଳ୍ପ ସମୟ କଷି ନେବା, ଯେମିତି ଆମର ଟମାଟୋର ପାଣିଟା ମରିକି ସେଇଟା ପୁରାପୁରି ଡ୍ରାଏ ହେଇକି ମସଲାରେ ମିଶିଯିବ। ଦେଖନ୍ତୁ ଉପରକୁ ଏମିତି ତେଲ ଆସିଲାଣି, ତାମାନେ ଆମର ଏଇ ମସଲା ପୁରାପୁରି ରେଡ଼ି। ଏଥିରେ ମୁଁ ନେଇଥିବା ଫ୍ରୋଜେନ୍ ମଟର ଦେଇଦେଉଛି। ମଟରଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଏଇ ମସଲାରେ ଏଇଟାକୁ କଷିକି କିଛି ସମୟ ଛାଡ଼ିବା। ଦେଖନ୍ତୁ ପାଖାପାଖି 4-5 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଏଇଟାକୁ ଘୋଡ଼େଇକି ରଖିଥିଲି ଆଉ ଆମର ଏବେ ମଟରଟା ପାଖାପାଖି ସିଝି ଆସିଲାଣି। ଆଉ ଅଳ୍ପ ସମୟ ଏଇଟାକୁ ମୁଁ ଘୋଡ଼େଇ ଦେବି, ଯେମିତିକି 1-2 ମିନିଟ୍, ତାହେଲେ ଏଇଟା ଭଲ କି ସିଝିଯିବ। ଏବେ ଆର କଭର କାଢ଼ି ଦେଉଛି। ଆମର ମଟର ଭଲ ଭାବରେ ଏଇଠି ସିଝିଗଲାଣି, ମସଲାଟା ତ ପୁରାପୁରି କଷିକି ରେଡ଼ି। ଏବେ ଆମେ ଯେଉଁ ଗୋଳେଇକି ମସଲାଟା ସୋୟାବିନରେ ରଖିଥିଲେ ସେଇଟା ପକାଇଦେବା। ଯେହେତୁ ଏଇଟା ସୋୟାବିନଟା ଅଲରେଡ଼ି ସିଝିକି ଅଛି, ସେଥିପାଇଁ ଏଇଟା ବେଶୀ ସମୟ ଆଉ ଲାଗିବନି। ମସଲାରେ ଭଲ ଭାବରେ ଏଇଟାକୁ ମିଶାଇବା ଏବେ। ତାପରେ ପାଖାପାଖି 5-6 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଦେଖନ୍ତୁ ମସଲାଟା ଭଲ ଭାବରେ ମିଶିଯିବ ସୋୟାବିନରେ। ତାପରେ ମୁଁ ଯେଉଁ କାଟିକି ଅଳ୍ପ ଟିକେ ଅଦା ରଖିଥିଲି ଉପରେ ଦେଇଦେଉଛି। ଏଇଟା ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗେ ଆଉ ଭଲ ଲାଗେ ଖାଇବା ପାଇଁ। ତାପରେ ଅଳ୍ପ ଟିକେ କଞ୍ଚା ଲଙ୍କା ବି ସେ ଯେଉଁ ନେଇଥିଲି ତାକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି, ସେଇଟାକୁ ବି ପକେଇଦେଲି। ଆଉ ଅଳ୍ପ କିଛି କଟା ଧନିଆ ପତ୍ର। ତ ଏବେ ପୁରାପୁରି ଆମର ରେଡ଼ି ହେଇଗଲା କିମା। କିନ୍ତୁ ଆଉ ଉପରେ 1 ଚାମଚ ଆମେ ଘିଅ ଦେଇଦେବା ଆଉ ଏଇଟାକୁ ଗୋଳେଇ ନେବା। ଏଇ ତରକାରୀଟା କଲାବେଳେ ଆପଣଙ୍କୁ ଫ୍ଲେଭରଟା ପୁରାପୁରି ମଟନ୍ ଆସିବ, ଆପଣ ଥରେ କଲେ ହିଁ ଜାଣିପାରିବେ। ଗରମ ଗରମ ଆପଣ ଏଇଟାକୁ ସର୍ଭ କରନ୍ତୁ ପରଟା, ରୁଟି, ଭାତ କିମ୍ବା କିଛିଟା ବ୍ରେଡ୍ ସେକିକି ଆପଣ ଏଥିରେ ଲଗେଇକି ଖାଇପାରିବେ। ତ ଘରେ ଏଇ ରେସିପି ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହବ ଏମିତି ନୂଆ ନୂଆ ଆଉ ଭଲ ରେସିପି ସହିତ। ହେଲେ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ରହୁଛି, ନମସ୍କାର।